ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ କେରଲା ବିଷୟରେ କିଛି କହିବାକୁ ଯାଉଛି। ସମସ୍ତେ କହୁଛନ୍ତି କେରଲା ଭଲ, କେରଲା ଭଲ। ହଁ ଭାଇ, ବହୁତ ଭଲ। କାହିଁକି ନା ଏଠି ସମସ୍ତେ ସମାନ ରୁହନ୍ତି, ଧନୀ ଗରିବ କିଛି ଦେଖାଯିବନି। ତ ମୁଁ ଆଜିକୁ 2 ବର୍ଷ ହେଲା ଏଠି କାମ କରୁଛି, କେଉଁ ଦିନ ମୋର ପ୍ରୋବ୍ଲେମ୍ ହେଇନି। ଅଲଗା ଷ୍ଟେଟ୍ ପରି ନୁହେଁ, କେରଲାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟାନ ସବୁ ଏକ ହେଇକି ରହିଛନ୍ତି, ସବୁ ଗୋଟେ ଥାଳିରେ ଖାଉଛନ୍ତି। କେରଲାର ଲୋକ ସମସ୍ତେ ଶିକ୍ଷିତ ଲୋକ। ସତ କହିବାକୁ ଗଲେ କେରଲା ଡେଭଲପ୍ ହେଇକି ଉପରକୁ ଯିବ, ତଳକୁ ଖସିବାର ଚାନ୍ସ ନାହିଁ। ଏଠି କିଏ କାହାର ଠକିକି ଖାଆନ୍ତିନି। ଏଠିକା ଗଭର୍ଣ୍ଣମେଣ୍ଟ ବି ଯାହାକୁ ଯୋଉ ଜିନିଷ ଦରକାର, ସେଇ ଜିନିଷ ସବୁ ସଜେଇକି ଦଉଛି, ରେସନ ଦଉଛି। ଆଉ ଏଠି ମାନେ ଏମିତିକା ଗୋଟେ ନିୟମ, ଯାହା ହାତରେ ଜମି ଅଛି ତାଙ୍କୁ 5-6 ଲକ୍ଷ ଟଙ୍କାର ଘର ମିଳିବ, ପକ୍କା ଘର। ତାପରେ ଯାହାକୁ ଜମି ନାହିଁ, ତାକୁ 8-10 ଲକ୍ଷ ଟଙ୍କାର ଘର ମିଳିବ। ତ ଜମି କିଣିବ 5 ଲକ୍ଷରେ ଆଉ ଘର ବନେଇବ 5 ଲକ୍ଷରେ। କେରଳର ଗଭର୍ଣ୍ଣମେଣ୍ଟ ଖ୍ରୀଷ୍ଟାନ ଲୋକଙ୍କୁ ଖ୍ରୀଷ୍ଟାନ ମନ୍ଦିର ଦଉଛି, ମୁସଲିମ ମାନଙ୍କ ପାଇଁ ମୁସଲିମର ମନ୍ଦିର ଦଉଛି, ହିନ୍ଦୁ ମାନଙ୍କ ପାଇଁ ହିନ୍ଦୁର ମନ୍ଦିର ଦଉଛି। ଏଠି କିଛି ଅସୁବିଧା ନାହିଁ। ବୁଲିବାକୁ ଭଲ, ଖାଇବାକୁ ଭଲ, ପିନ୍ଧିବାକୁ ଭଲ, ରହିବାକୁ ଭଲ। ଏଠି ପଇସାର ଘମଣ୍ଡ ବେଶୀ ନାହିଁ। ସତ କହିବାକୁ ଗଲେ ଲୋକ ହଉଛି ସବୁ ଦିଲ ସାଫରେ ରହୁଛନ୍ତି। ଭାଇ, ସତ କହିବାକୁ ଗଲେ ଆମ ଆଡ଼େ ତମେ ଗୋଟେ କୁଆଡ଼େ ଯାଉଥିବ, ସେ ବାଟରେ ଜଣେ ଭାଇକୁ ପଚାରିବ, ରାସ୍ତା ଭୁଲି ଯାଇଛି, ସିଆଡ଼େ କୁଆଡ଼େ ଯାଇ ହବ, ଟିକେ ବତେଇ ଦବ। ଆମ ଓଡ଼ିଶା ଲୋକ ପୁରା ଘମଣ୍ଡ ଦେଖେଇବେ, ସିଧା ସିଧା କହିଦେବିନି କି ଏମିତି ସେମିତି, ଯା ସିଆଡ଼େ, ମତେ କିସ ପଚାରୁଛୁ, ଆଗକୁ ଯାଇକି ପଚାର। ଏଠି ସେମିତି ନୁହେଁ ଭାଇ। କେତେ ବଡ଼ ଲୋକ ହେଇଥାଉ, ତାଙ୍କୁ ଯାଇକି ପଚାରିଲେ ପୁରା ଶାନ୍ତିରେ କହିଦବ, ବତେଇ ବତେଇ କହିଦବ। ଯଦି ନ ହଉଛି, ଦେଖେଇ ବି ଦବ। ଏଠିକା ଲୋକ ସେମିତି ବହୁତ ବଢିଆ। ମୁଁ ଏତେ ବର୍ଷ ହେଲା ଏଠି କାମ କରୁଛି, କୋଉ ଦିନ କୋଉ ପ୍ରୋବ୍ଲେମ ପାଇନି ଭଗବାନଙ୍କ ଆଶୀର୍ବାଦରେ। ଆଉ ଏମିତି ବି କୁହନ୍ତି, ଭାଇ, କାମ ଏତେ ବଡ଼ ନୁହେଁ ରେ, ଆଗ ତୁମେ ଖାଇଦିଅ। ଯେମିତି ଏତେ ବଡ଼ ବଡ଼ ଘର ବନେଇଛନ୍ତି, ଆମେ ମାନେ ଡ୍ୟୁଟି ଟାଇମରେ ତ ଏଇଟା ବହୁତ ଗନ୍ଧଉଥିବ, ମାନେ ବହୁତ ଅପରିଷ୍କାର ହେଇଥିବ। ସେତେ ଟାଇମରେ ମୁଁ କହେ, ବାହାରେ ବସିବି, ମତେ ବାହାରେ ଆଣିକି ଦେଇଦିଅ, ମୁଁ ବାହାରେ ଖାଇଦିଏ। ଆରେ ନାଇଁ ରେ, ତୁ ବି ଗୋଟେ ମଣିଷ, ଭିତରକୁ ଆସିକି ଖା, କିଛି ଅସୁବିଧା ନାହିଁ, ତୁ କ'ଣ ମଣିଷ ନୁହେଁ କି? ସେମିତି କହିବେ। ସତ କହିବାକୁ ଗଲେ ବହୁତ ଦିଲ ସେ, ଦିଲ ସେ। ସତ କଥା, କେରଳଟା ଡେଭଲପ ହେଇକି ଉପରକୁ ଯାଉଛି ଆଉ ତଳକୁ ଖସିବାର ତାର ପ୍ରଶ୍ନ ହିଁ ନାହିଁ। ଆମ ଇଣ୍ଡିଆ ନମ୍ବର ୱାନ୍ ଶିକ୍ଷିତ ଷ୍ଟେଟ୍ କେରଲା, ନମ୍ବର ୱାନ୍ ଗରିବ ଷ୍ଟେଟ୍ ବିହାର, ନମ୍ବର ୱାନ୍ ମଦୁଆ ଷ୍ଟେଟ୍ ଛତିଶଗଡ଼।